ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ନିଜର ଜୀବନରେ ବହୁତ କଷ୍ଟ କରି ଧନ ଉତ୍ପାର୍ଜନ କରିଥାଏ। ଧନ ଆୟ କରିବା ପରେ ତାହାର ଏପଟ ସେପଟ କାମରେ ଟଙ୍କା ଖର୍ଚ୍ଚ ହୋଇଯାଏ। ଆପଣମାନଙ୍କ ସହିତ ବି ଏହା କେତେଥର ହୋଇଥିବ। ସମସ୍ତ ଟଙ୍କା ବିନା କାରଣରେ ଖର୍ଚ୍ଚ ହୋଇଯାଏ। କହିବାକୁ ଗଲେ ଏହିସବୁ ପଛରେ ସବୁଠୁ ମୁଖ୍ୟ କାରଣ ହେଉଛି ଆପଣଙ୍କ ଘରର ବାସ୍ତୁଦୋଷ ଅଟେ। ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଥାଏ, ତେବେ ଆପଣଙ୍କ ଘରର ଉନ୍ନତି ହୋଇପାରେ ନାହିଁ। ମଣିଷ ଲକ୍ଷ ଲକ୍ଷ ଟଙ୍କା ଆୟ କରିଲେ ବି ସେ ନିଜ ପାଖରେ ଧନ ଏକାଠି କରିପାରେ ନାହିଁ। ଶେଷରେ ଏମିତି କ'ଣ କରିବା ଦ୍ୱାରା ଆମର ଉନ୍ନତି ହେବାକୁ ଲାଗିବ ଓ ଆମ ପାଖରେ ଟଙ୍କା ରହିବ, ଚାଲନ୍ତୁ ଜାଣିବା। ଏହି କାରଣରୁ ଆପଣଙ୍କ ପାଖରେ ରହିନଥାଏ ଧନ। ଯଦି ଆମେ ପେଙ୍ଗସୁଇ ଅନୁସାରେ ଦେଖିବେ, ତେବେ ଆପଣଙ୍କ ଘରର ଉତ୍ତର ପୂର୍ବ ମାନେ ଐଶାନ୍ୟ କୋଣରେ ଆବର୍ଜନା ରଖନ୍ତୁ ନାହିଁ। କାରଣ ଏହି ଦିଗରେ ଯଦି ଆବର୍ଜନା ରଖୁଛନ୍ତି, ତେବେ ଆପଣଙ୍କର ଧନ ନଷ୍ଟ ହେବାକୁ ଲାଗିଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି କି ଯଦି କାହା ଘରେ ଲାଗିଥିବା ନଳରୁ ଲଗାତାର ପାଣି ବାହାରିଥାଏ, ତେବେ ଏହି କାରଣରୁ ଆର୍ଥିକ କ୍ଷତି ହୋଇଥାଏ। ଯଦି ଆପଣଙ୍କ ଘର କୂଳରୁ ପାଣି ବାହାରୁଛି, ତେବେ ତାହାକୁ ତୁରନ୍ତ ଠିକ୍ କରନ୍ତୁ। ବାସ୍ତୁଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି କି ଯଦି ଘରର ପଶ୍ଚିମ ଦିଗରେ ରୋଷେଇ ଘର ହୋଇଥାଏ, ତେବେ ଏହି କାରଣରୁ ବି ଆପଣଙ୍କର ଉନ୍ନତି ହୋଇନଥାଏ। ମାନେ ଆପଣଙ୍କ ପାଖରେ ଯଦି ଟଙ୍କା ଆସିଥାଏ, ତେବେ ତାହା ତୁରନ୍ତ କାର୍ଯ୍ୟରେ ଖର୍ଚ୍ଚ ହୋଇଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରର ଚଟାଣ ଉତ୍ତର ପୂର୍ବ ଦିଗରେ ଉଚ୍ଚା ହୋଇଥାଏ, ତେବେ ଧନର ଆଗମନରେ ବି ବହୁତ ବାଧା ଉତ୍ପନ୍ନ ହୋଇଥାଏ। ଆପଣଙ୍କର ବେଡ୍ରୁମ୍ର ପ୍ରବେଶ ଦ୍ୱାରର ଠିକ୍ ସାମ୍ନାରେ ଥିବା କାନ୍ଥର ବାମପଟେ କୌଣସି ଧାତୁ ଜିନିଷ ଝୁଲାଇ ରଖନ୍ତୁ, କାରଣ ଏହି ସ୍ଥାନକୁ ଭାଗ୍ୟ ଓ ସମ୍ପତ୍ତି କ୍ଷେତ୍ର କୁହାଯାଏ। ପରନ୍ତୁ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାକୁ ହେବ କି ଏହି କାନ୍ଥ ଉପରେ ଫାଟ ନ ହୋଇଥିବା ଦରକାର, କାରଣ ଏହି କାରଣରୁ ଆପଣଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼ିଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଧନ ଲଗାତାର ବୃଦ୍ଧି ହେଉ କିମ୍ବା ଆପଣଙ୍କ ପାଖରେ ଟଙ୍କା ରହୁ, ତେବେ ଆପଣ ନିଜର ତିଜୋରି କିମ୍ବା ଆଲମାରିକୁ ଦକ୍ଷିଣ କାନ୍ଥ ସହ ମିଶାଇ ଏହିଭଳି ରଖନ୍ତୁ କି ତାହାର ମୁହଁ ଉତ୍ତର ଦିଗରେ ହିଁ ଖୋଲିବା ଉଚିତ। ଆଶା କରୁଛୁ ଆମର ଏହି ଟିପ୍ସ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଭଲ ଲାଗିଲେ ଶେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଗକୁ ଏମିତି ନୂଆ ନୂଆ ଟିପ୍ସ ବିଷୟରେ ଜାଣିବା ପାଇଁ ପେଜ୍କୁ ଲାଇକ୍ କରନ୍ତୁ। ଆନନ୍ଦ।